ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବଡ଼ ବରଗଛଟିଏ ଥିଲା। ସେହି ବଡ଼ ବରଗଛ ଡାଳରେ କିଛି ପକ୍ଷୀ ରହୁଥିଲେ। ଦିନେ ଗୋଟିଏ ବୁଢ଼ା ଶାଗୁଣାଟିଏ ସେହି ଗଛ ଡାଳରେ ଆଶ୍ରୟ ନେବାକୁ ଆସିଲା। କିନ୍ତୁ ସେ ଅନ୍ଧ ଥିଲା। ଗଛରେ ଥିବା ସବୁ ପକ୍ଷୀମାନେ ସେ ଶାଗୁଣାର ବୃଦ୍ଧ ଅବସ୍ଥାକୁ ଦେଖି ସମ୍ମାନ ଦେଇ ଖାଇବା ପିଇବା ଦେବାକୁ ନିଷ୍ପତ୍ତି ନେଲେ। ଶାଗୁଣା ତ ବୃଦ୍ଧ ହୋଇଯାଇଥିଲା, ତେଣୁ ସେ ପକ୍ଷୀମାନଙ୍କ ରକ୍ଷଣାବେକ୍ଷଣ କରିବ ବୋଲି ସ୍ଥିର କଲା। ରାସ୍ତାରେ ଗୋଟିଏ ବିଲେଇ ଯାଉଥିଲା। ବିଲେଇ ପକ୍ଷୀମାନଙ୍କୁ ସେହି ଗଛ ଉପରେ ଖେଳୁଥିବାର ଦେଖିଲା, ଆଉ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଶୁଣିଲା। ବିଲେଇ ସାଙ୍ଗେ ସାଙ୍ଗେ ଗଛର ଡାଳ ଉପରକୁ ଚଢ଼ିଲା। ବିଲେଇକୁ ଦେଖି ଚଢ଼େଇ ଛୁଆମାନେ ବହୁତ ଡରିଗଲେ। ବିଲେଇ ପକ୍ଷୀମାନଙ୍କ ଉପରକୁ ଯାଇ ଆକ୍ରମଣ କରିବାକୁ ଲାଗିଲା। ସେହି ସମୟରେ ବୃଦ୍ଧ ଶାଗୁଣାଟି ଜୋରରେ ଚିଲେଇକି କହିଲା, କିଏ ସେଇଠି, କିଏ ସେଇଠି? ବିଲେଇ ଶାଗୁଣାର ସ୍ୱର ଶୁଣି ଡରିଗଲା ଆଉ କହିଲା, ଯଦି ମୋତେ ଏଇ ଚଢ଼େଇ ଛୁଆମାନଙ୍କୁ ଖାଇବାର ଅଛି, ତେବେ ମୋତେ ଶାଗୁଣାର ସହିତ ବନ୍ଧୁତା କରିବାକୁ ପଡ଼ିବ। ଶାଗୁଣା ଯେମିତି ବିଲେଇ ଆଗକୁ ଆସିଲା, ବିଲେଇ କହିଲା, ମିଆଉଁ ମିଆଉଁ। ଶାଗୁଣା ମଉସା, ମୁଁ ତୁମର ବୁଦ୍ଧି ଆଉ ବଡ଼ପଣିଆ ବିଷୟରେ ମୋ ସାଙ୍ଗମାନଙ୍କ ପାଖରୁ ବହୁତ ଶୁଣିଛି। ମୁଁ ତୁମ ସହ ଦେଖା କରିବାକୁ ଆସିଛି। ଶାଗୁଣା ନିଜ ପ୍ରଶଂସା ଶୁଣି ବହୁତ ଖୁସି ହୋଇଗଲା ଆଉ ପଚାରିଲା, କିଏ ତମେ? ବିଲେଇ କହିଲା, ମୁଁ ପା ବିଲେଇ। ଶାଗୁଣା ବିଲେଇ ନାଁ ଶୁଣି ବହୁତ ଜୋରସେ ରାଗିଗଲା ଆଉ ସେ କହିଲା, ଏଇଠୁ ଶୀଘ୍ର ପଳେଇ ଯା, ନହେଲେ ମୁଁ ତୁମକୁ ମାରିଦେବି। ହେଲେ ବିଲେଇ ତ ବହୁତ ଚାଲାକ। ସେ ସାଙ୍ଗେ ସାଙ୍ଗେ ଗୋଟେ ଉପାୟ ପାଞ୍ଚିଲା ଆଉ କହିଲା, ଦାଦା, ମୁଁ ମୋର ପରିବାର ସହିତ ନଦୀର ଅନ୍ୟ ପାର୍ଶ୍ୱରେ ରହୁଛି। ମୁଁ ଏବଂ ମୋର ପରିବାରର ଲୋକମାନେ କେବେ ବି ଜୀବନରେ ମାଂସ ଖାଇନୁ। ମୋତେ କାହିଁ ଲାଗୁନି ଆପଣଙ୍କ ଭଳି ବୁଦ୍ଧିଆ ଶାଗୁଣା ମୋତେ ମାରିକି ଖାଇବ। ବିଲେଇର ଏପରି କଥା ଶୁଣି ଶାଗୁଣା ଉତ୍ତର ଦେଲା, ଆଚ୍ଛା, ମୁଁ କେମିତି ତୁମ ଉପରେ ବିଶ୍ୱାସ କରିବି? ତମେ ଏମିତିରେ ବିଲେଇ ନା। ତୁମଠାରୁ ଛୋଟ ପକ୍ଷୀମାନଙ୍କୁ ତୁମେ ମାରି ଖାଇବା ମୁଁ ଦେଖିଛି। ଏହା ତୁମର ଅଭ୍ୟାସ। ବିଲେଇ କହିଲା, ଶାଗୁଣା ଦାଦା, ସବୁ ବିଲେଇ ଏକା ଭଳି ନୁହନ୍ତି। ଖାଇବା ପାଇଁ ମୁଁ କାହାକୁ କଷ୍ଟ ଦିଏନି। ମୋ ମତରେ ଭଗବାନ ଆମମାନଙ୍କ ପାଇଁ ବହୁତ ଜିନିଷ ଖାଇବା ପାଇଁ ବନେଇଛନ୍ତି। ଆଉ ଏଇ ଜଙ୍ଗଲରେ ତ ଅନେକ ପ୍ରକାରର ସ୍ୱାଦିଷ୍ଟ ଫଳ ମିଳୁଛି, ଯାହାକୁ ଆମେ ଖାଇପାରିବୁ। ଶାଗୁଣାକୁ ବିଲେଇର ଏପରି ଚତୁର କଥା ଉପରେ ବିଶ୍ୱାସ ହେଇଗଲା। ସେ ତାକୁ ଅନ୍ୟ ପକ୍ଷୀମାନଙ୍କ ସହିତ ରହିବାକୁ ଅନୁମତି ଦେଇଦେଲା। ଏବେ ବିଲେଇ ମନେ ମନେ ଖୁସି ହୋଇଗଲା ଆଉ ବିଲେଇ ପ୍ରତିଦିନ ଗୋଟିଏ ଗୋଟିଏ ପକ୍ଷୀ ଖାଇବା ଆରମ୍ଭ କରିଦେଲା। ଶାଗୁଣା ଯେତେବେଳେ ଶୋଇଥାଏ, ବିଲେଇ ତାର ଶିକାର କରେ। ଧୀରେ ଧୀରେ ପକ୍ଷୀ ଛୁଆମାନଙ୍କର ସଂଖ୍ୟା କମିବାକୁ ଲାଗିଲା। ଏପଟେ ଅନ୍ୟ ପକ୍ଷୀମାନଙ୍କୁ ନିଜର ଛୁଆ ସଂଖ୍ୟା କମିବାର ଦେଖି ତାଙ୍କୁ ଟିକେ ଏପଟ ସେପଟ ଲାଗିଲା। ସେ ତାଙ୍କର ଛୁଆକୁ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଚାଲିଗଲେ। ବିଲେଇକୁ ତ ଯେମିତି ଜଣାପଡ଼ିଲା ଯେ ଏବେ ତାର ମିଛଟା ଆଉ ଲୁଚିକି ରହିବନି, ସେ ସେଠାରୁ ପଳେଇଗଲା। ଏପଟେ ପକ୍ଷୀମାନେ ନିଜର ପକ୍ଷୀ ଛୁଆମାନଙ୍କୁ ନ ପାଇ ବହୁତ ବ୍ୟସ୍ତ ହୋଇଗଲେ ଆଉ ପୁଣି ଥରେ ସେ ସେଇ ଗଛ ଡାଳକୁ ଆସିଲେ। ଦେଖିଲେ ବୁଢ଼ା ଶାଗୁଣାଟି ଗଛ ଡାଳ ଉପରେ ଶୋଇଛି ଆଉ ଶାଗୁଣା ପାଖରେ ଗୋଟିଏ ଖାଲି ଜାଗା ପଡ଼ିଛି। ଗୋଟିଏ ପକ୍ଷୀ ଦେଖିଲା ହଠାତ୍ ସେଇ ଖାଲି ଜାଗାରେ କେତେ ଗୁଡ଼ିଏ ହାଡ଼ ପଡ଼ିଥିଲା। ଏସବୁ ସେଇ ହାଡ଼ ଯାହା ଚତୁର ବିଲେଇ ପକ୍ଷୀ ଛୁଆମାନଙ୍କୁ ଖାଇ ସେଠାରେ ଲୁଚାଇ ରଖିଥିଲା। ସେଇ ହାଡ଼ ସବୁ ଦେଖି ପକ୍ଷୀମାନଙ୍କୁ ଲାଗିଲା ସେ ହାଡ଼ ସବୁ ତାଙ୍କ ପିଲାମାନଙ୍କର, ଆଉ ଏସବୁ ଶାଗୁଣା ଖାଇଛି। ବୁଢ଼ା ଶାଗୁଣା ଉପରେ ସବୁ ପକ୍ଷୀମାନେ ଖୁବ୍ ରାଗିଗଲେ। ତାପରେ ବୁଢ଼ା ଶାଗୁଣାଟି ଶୋଇଥିବା ସମୟରେ ତାଙ୍କୁ ତାଙ୍କ ଥଣ୍ଟରେ ଖୁମ୍ପିଲେ। କାହିଁକିନା ବୁଢ଼ା ଶାଗୁଣାଟି ଶୋଇଥିଲା ଆଉ ନିଦରେ କିଛି କରିପାରିଲା ନାହିଁ, ଆଉ ପକ୍ଷୀମାନଙ୍କ ଠାରୁ ଆଘାତ ପାଇ ବିଚରା ଶାଗୁଣାର ଜୀବନ ଚାଲିଗଲା। ବିଚରା ଶାଗୁଣାଟି ଏକ ଅଜଣା ବିଲେଇକୁ ଭରସା କରି
ଶେଷରେ ନିଜର ପ୍ରାଣ ହରାଇଲା। ପକ୍ଷୀ ଛୁଆମାନଙ୍କ ଜୀବନ ବି ଗଲା। ତେଣୁ ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ଆମେ ଅଜଣା ଲୋକଙ୍କୁ ଆଖି ବନ୍ଦ କରି କେବେ ବି ଭରସା ଆଉ ବିଶ୍ୱାସ କରିବା ଉଚିତ ନୁହେଁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ ତେବେ ଏହି କାହାଣୀଟିକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କାହାଣୀଟି କେମିତି ଲାଗିଛି। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ପଡ଼ୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଯିବ। ଧନ୍ୟବାଦ।